ପାରଳାଖେମୁଣ୍ଡି ସହରରେ 3 ବିଭାଗର ମିଳିତ ଚଢ଼ାଉ 85,000 ଟଙ୍କାରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଅନୁ ପଣ୍ଡାଙ୍କ ତତ୍ତ୍ୱାବଧାନରେ सोमवार दिन पारଳାଖେମୁଣ୍ଡି ସହରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 3 ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଉକ୍ତ ମିଳିତ ଚଢ଼ାଉ ଜିଲ୍ଲା ଖାଦ୍ୟ ନିରାପତ୍ତା ଯୋଗାଣ ଓ ବୈଧ ମାପ ଓ ଓଜନ ବିଭାଗ କରିଥିଲେ। ଏହି ଚଢ଼ାଉ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ସୌଦା ଦୋକାନ ଫାଷ୍ଟଫୁଡ ଜଳଖିଆ ଦୋକାନ ଆଦିରେ କରାଯାଇଥିଲା। ଖିଲାପକାରୀଙ୍କ ଠାରୁ ପ୍ରାୟ 85,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିଭଳି ଖିଲାପକାରୀଙ୍କୁ ଆଗାମୀ ଦିନରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହୁଏ ସେଥିଲାଗି ତାଗିଦ କରାଯାଇଥିଲା। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସରକାରୀ ନିୟମ ଅନୁସାରେ ବ୍ୟବସାୟ କରିବାକୁ ସଚେତନତା ମଧ୍ୟ କରାଯାଇଥିଲା। ଅସାଧୁ କାରବାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ଚଢ଼ାଉରେ ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ତପସ୍ୱିନୀ ବେହେରା, ଏସିଓ ବିଷ୍ଣୁଚରଣ ପରିଡ଼ା, ରୀତା ବେହେରା, ଗୋସାଣୀ ବ୍ଲକ ଯୋଗାଣ ନିରୀକ୍ଷକ ଜୀବନ ଜ୍ୟୋତି ପାଣିଗ୍ରାହୀ ଏବଂ ବୌଦ୍ଧ ମାପ ଓ ଓଜନ ବିଭାଗର ଡେପୁଟି କଣ୍ଟ୍ରୋଲର ପ୍ରମୁଖଙ୍କ ସହ ଚଢ଼ାଉ କରିଥିବା ବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ତେବେ ଏପରି ଚଢ଼ାଉ ନିୟମିତ ଭାବେ କରାଯାଉନଥିବା ଯୋଗୁଁ ଜିଲ୍ଲାରେ ବ୍ୟାପକ କଳାବଜାରୀ ସହ ଡୁପ୍ଲିକେଟ୍ ମୃଦୁ ପାନୀୟ ଠାରୁ ଆରମ୍ଭ କରି ବିସ୍କୁଟ ଚିପ୍ସ ପାଣି ବୋତଲ ବିକ୍ରି ହେଉଥିବାର ଆଲୋଚନା ହେଉଛି। ସେପଟେ ନିୟମିତ ଯାଞ୍ଚ କରି ଡୁପ୍ଲିକେଟ୍ ସାମଗ୍ରୀ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡିଆ।